ଥରେ ଜଣେ ଭକ୍ତ ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ଆସି କହିଲା, ହେ ପ୍ରଭୁ, ମୋ ଜୀବନରେ ଆଉ ଟିକେ ହେଲେ ମଧ୍ୟ ଖୁସି ନାହିଁ। ମୁଁ ଏମିତି କ'ଣ କରିବି ଯାହାଦ୍ୱାରା ମୁଁ ମୋ ଜୀବନ ସାରା ଖୁସିରେ ରହିବି? ଏହା ଶୁଣି ଭଗବାନ ଶ୍ରୀକୃଷ୍ଣ କ'ଣ କହିଲେ ଆସନ୍ତୁ ଶୁଣିବା। ହେ ଭକ୍ତ, ଯଦି ତୁମେ ଜୀବନ ସାରା ଖୁସିରେ ରହିବାକୁ ଚାହୁଁଅଛ, ତାହେଲେ ଲୋକଙ୍କ ଉପରେ ଧ୍ୟାନ ଦେବା ବନ୍ଦ କରନ୍ତୁ। ଯେତେବେଳେ ଆମେ ଅନ୍ୟଙ୍କ ଉପରେ ଧ୍ୟାନ ଦେଇଥାଉ କିମ୍ବା ନିଜର ତୁଳନା ଅନ୍ୟଙ୍କ ସହିତ କରିଥାଉ, ସେହି ସମୟରେ ଆମେ ସେହି ଲୋକଙ୍କ ପାଖରେ ଆମଠୁ ଅଧିକ ଥିବା ଜିନିଷକୁ ବି ଆମେ ଦେଖିଥାଉ ଏବଂ ସେଇଆ ଭାବି ଆମେ ତାହା ଭୁଲିଯାଉ ଯେ ଆମ ପାଖରେ କ'ଣ ଅଛି ଏବଂ କ'ଣ ନାହିଁ, ଯାହାଦ୍ୱାରା ଆମ ମନ ବିଚଳିତ ହୋଇଥାଏ ଏବଂ ନିଜ ପାଖରେ ଥିବା ଜିନିଷର ମହତ୍ତ୍ୱକୁ ବୁଝି ନପାରି ଆମେ ଦୁଃଖିତ ହୋଇଥାଉ। ତେଣୁ ଖୁସିରେ ରହିବାର ପ୍ରଥମ ମନ୍ତ୍ର ହେଉଛି ଲୋକଙ୍କ ଉପରେ ଧ୍ୟାନ ଦେବା କିମ୍ବା ଲୋକଙ୍କ ସହିତ ତୁଳନା କରିବା ବନ୍ଦ କରନ୍ତୁ। ଜୀବନର ପ୍ରତ୍ୟେକ ଛୋଟ ଛୋଟ ମୁହୂର୍ତ୍ତକୁ ମଧ୍ୟ ଆନନ୍ଦ ଉଲ୍ଲାସ ସହିତ ଉପଭୋଗ କରନ୍ତୁ। ଅନ୍ୟଙ୍କ ଠାରୁ କିଛି ଆଶା କରନ୍ତୁ ନାହିଁ ଏବଂ ଯେମିତି ପରିସ୍ଥିତି ହେଲେ ମଧ୍ୟ ମୋ ଉପରେ ବିଶ୍ୱାସ ରଖି କହନ୍ତୁ, ଏହି ସମୟ ମଧ୍ୟ କଟିଯିବ। ଏହି ସବୁ ଜିନିଷକୁ ଅନୁସରଣ କରି ଜୀବନ ସାରା ଖୁସିରେ ରହନ୍ତୁ